ଅଲିମ୍ପିଆନ୍ ଆଥଲେଟ୍ ଶ୍ରାବଣୀ ନନ୍ଦଙ୍କୁ ମିଳିବ ଚଳିତ ବର୍ଷ ପାଇଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ପୁରସ୍କାର ଚୟନ କମିଟି ପକ୍ଷରୁ ଶ୍ରାବଣୀ ମନୋନୀତ ହେବା ପରେ ଏହି ଘୋଷଣା କରାଯାଇଛି। ଇମ୍ଫାର ଇଣ୍ଡିଆନ୍ ମେଟାଲ୍ ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ବା ଇମ୍ପାକ୍ଟ ପକ୍ଷରୁ ପ୍ରଦାନ କରାଯାଏ ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର। ଶ୍ରାବଣୀଙ୍କୁ ମିଳିବ 5 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ଏବଂ ମାନପତ୍ର। ଶ୍ରାବଣୀ ରିଓ ଅଲମ୍ପିକ୍ସରେ ଭାରତ ପକ୍ଷରୁ 200 ମିଟର ସ୍ପ୍ରିଣ୍ଟ ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେଭଳି ଚଳିତ ବର୍ଷ ସେ ସାଉଥ୍ ଏସିଆନ୍ ଗେମ୍ସରେ 200 ମିଟର ଇଭେଣ୍ଟରେ ସ୍ୱର୍ଣ୍ଣ, 10 ମିଟର ଏବଂ 4x100 ମିଟର ରିଲେରେ ରୌପ୍ୟ ପଦକ ହାସଲ କରିଥିଲେ। ଏହାବ୍ୟତୀତ ଥାଇଲାଣ୍ଡରେ ହୋଇଥିବା ଏସିଆନ୍ ଗ୍ରାଣ୍ଡ ପ୍ରିରେ 4x100 ମିଟର ରିଲେ ଇଭେଣ୍ଟରେ ତାଙ୍କୁ ମିଳିତ କାଂସ୍ୟ ପଦକ ମିଳିଥିଲା। ଶ୍ରାବଣୀଙ୍କ ସହ ଦୁଇ ହକି ତାରକା ଦୀପଗ୍ରେସ ଏକା ଏବଂ ଦୀପଶାନ୍ ତିର୍କୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଉଭୟଙ୍କୁ 50,000 ଟଙ୍କା ପୁରସ୍କାର ରାଶି ମିଳିବ। ମୁଁ ନିଶ୍ଚୟ ବହୁତ ଖୁସି ଅଛି। ମୁଁ ଇମ୍ଫାକୁ ଧନ୍ୟବାଦ ଦେବାକୁ ଚାହୁଁଛି ମୋତେ ସେମାନେ ଏୟାର ପାଇଁ ମନୋନୀତ କରିଥିବାରୁ। ମୁଁ ସହିତ ମୋ ପରିବାର, ମୋ କୋଚ୍ ଏବଂ ମୋ ଫ୍ରେଣ୍ଡ ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ଚାହୁଁଛି, ମୁଁ ବହୁତ ଆଗରୁ ଚାହୁଁଥିଲି ମୋତେ ଆୱାର୍ଡ ମିଳିବ, ସେ ଆଜି ମିଳିଛି ତ ମୁଁ ବହୁତ ଖୁସି। ମୋ ପାଇଁ ପ୍ଲସ୍ ଯେ ଅପକମିଂ ଆଥଲିଟ୍ ମାନେ ଆସିଲେ ସେମାନଙ୍କ ପାଇଁ ସେମାନଙ୍କ ଅନୁପ୍ରାଣିତ ହେବେ ଏବଂ ମୋ ପାଇଁ ଏଇଟା ମଧ୍ୟ ନିଶ୍ଚୟ ଗୁପ୍ତ ହେଉଛି ଆଉ ଆଗକୁ ଭଲ କରେ।